ଦ୍ୱାତ୍ରିଂଶତ୍ ପୁତ୍ତଳିକା ତଥା 32 ସିଂହାସନର କଥା। ଏହା ହେଉଛି ଏକ ସଂସ୍କୃତ ସାହିତ୍ୟର କଥା ଗ୍ରନ୍ଥ, ଯେଉଁଥିରେ ରାଜା ବିକ୍ରମାଦିତ୍ୟଙ୍କର ପରାକ୍ରମ ତଥା ରାଜ୍ୟ ଶାସନ ବିଷୟରେ ବର୍ଣ୍ଣିତ ହେବା ସହ ବିକ୍ରମାଦିତ୍ୟଙ୍କର ଏକ ଅପୂର୍ବ ସିଂହାସନର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଏହି ସିଂହାସନରେ ବିକ୍ରମାଦିତ୍ୟ 32ଟି ପୁତ୍ତଳିକା ଅର୍ଥାତ କଣ୍ଢେଇ ଯୁକ୍ତ କରିଥିଲେ। ବିକ୍ରମାଦିତ୍ୟ ସିଦ୍ଧିପ୍ରାପ୍ତ ହୋଇ 32ଟି ବେତାଳକୁ ପ୍ରତିମୂର୍ତ୍ତି ଭାବେ ନିଜ ସିଂହାସନରେ ଖଚିତ କରିଥିଲେ, ଯଦ୍ୱାରା ସେ ଅଲୌକିକ କାର୍ଯ୍ୟ ସମ୍ପାଦନ କରିପାରୁଥିଲେ। ତେଣୁ ଏହା ଥିଲା ଏକ ଦିବ୍ୟ ଏବଂ ଅଦ୍ଭୁତପୂର୍ବ। ଏହା ବହୁ ବର୍ଷ ପରେ ଯୋଗ୍ୟ ଉତ୍ତରାଧିକାରୀଙ୍କର ଅଭାବରେ ଭୂମିରେ ପୋତି ହୋଇଗଲା। କାଳକ୍ରମେ ଏହି ସିଂହାସନଟିକୁ ଭୋଜରାଜା ଆକସ୍ମିକ ଭାବେ ପ୍ରାପ୍ତ ହୋଇଥିଲେ। ଏହିସବୁ ବିଷୟରେ ଜଣେ ସଂସ୍କୃତ ପଣ୍ଡିତ ଉଦ୍ଧାର କରି ଗଳ୍ପ ଆକାରରେ 32 ଗୋଟି କଥାରେ ପ୍ରତିପାଦନ କରିଥିବାରୁ ଏହାକୁ ଦ୍ୱାତ୍ରିଂଶତ୍ ପୁତ୍ତଳିକା ଭାବରେ ନାମାଙ୍କିତ କରାଯାଇଛି ତଥା 32 ସିଂହାସନ ଭାବରେ କଥାକଥିତ ଅଛି।